पाटना केन्दुझर जिला पाटना ब्लॉक अंतर्गत बड़ पाटना पंचायत रे रही नारायणी राइस मिल। ए संस्था एठारे बसिया बेले कंपनी कर्तृपक्ष लोकंकु मीठा मीठा कथा कही सेमानंक जमीबाड़ी नहीं मिल बसाइथिले। लोके भाबितले राइस मिल हेला एथर धान चाष बढ़िबो चासी उचित मूल्य पाइबो एथिस स्थानीय लोकमाने निजुक्ति पाइबे बोली आशा रखिथिले। ହେଲେ ମିଲ୍ ହେବା ପରେ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ ଭାଙ୍ଗି କର୍ତ୍ତୃପକ୍ଷ ଜଣେ ସ୍ତ୍ରୀ ଲୋକଙ୍କର ଜମିବାରୁ ମାଡ଼ି ବସିଛନ୍ତି ଯେ ନିଯୁକ୍ତି ନା ଧରୁନାହିଁ। ପୁଣି ମିଲ୍ରୁ ବର୍ଜ୍ୟବସ୍ତୁ ଓ ବ୍ୟବହୃତ ଦୂଷିତ ପାଣି ଫିଲ୍ଟର ନ ହୋଇ ମିଲ୍ରୁ ବାହାରୁଥିବା ସିଧା ପାଖ ଆଖ ଚାଷ ଜମିରେ ପ୍ରବାହିତ। ଏହି ପାଣି ପିଇ ସେଠାରେ ଅନେକ ଗାଈ ଗୋରୁ ଛେଳି ମେଣ୍ଢା ମଲେଣି ବୋଲି ଅଭିଯୋଗ ହେଉଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣିବାକୁ ନାରାଜ। ଏହି ଦୂଷିତ ପାଣି ଲାଗି ପ୍ରବଳ ପଚା ଗନ୍ଧ ହେଉଛି ଯେ ପାଖ ଆଖ ଲୋକମାନେ ଯମ ଯନ୍ତ୍ରଣା ପାଇଲେଣି। ମିଲ୍ ମ୍ୟାନେଜର ସ୍ୱାଇଁ ବାବୁ ସବୁ ଜାଣି ନ ଜାଣିବା ପରି ହେଉଛନ୍ତି। ତେଣୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ମିଲ୍ ଫାଟକ ସମ୍ମୁଖରେ ମିଳିତ ହୋଇ ବିକ୍ଷୋଭ କରିଥିଲେ। ସେମାନେ କହିଥିଲେ ଏହି ଦୂଷିତ ପାଣି ଛାଡ଼ିବା ତୁରନ୍ତ ବନ୍ଦ କରିବା ସହ ଲୋକଙ୍କୁ ହକ୍ ଚାକିରି ଦିଅ, କମ୍ପାନୀ ପକ୍ଷରୁ ବ୍ୟବସ୍ଥା ନହେଲେ ଫାଟକରେ ତାଲା ପକାଇ ଦେବେ। ମୁଁ ସୌମ୍ୟ ମହାନ୍ତ ବାପୁସିରୁ ରାଇସ ମିଲ୍ରେ ଏଇ ପାଣି ସବୁ ଛାଡ଼ିକିରି ଏଠି ଦେଖୁ ଏଠି ସାରିଛନ୍ତି। ମୋର ଗାଈ ଆସୁଛନ୍ତି ଏଠି 15,000 ଟଙ୍କା ଦେଉଥିଲେ, ପିଲା ବଳଦଟା ବି ପୁଣି ଆସୁଛି 22,000-25,000 ଖଣ୍ଡେ ହେବ। ସେ ଏଇଠି ପାଣି ପିଇକିରି ସେ ଯାଉଛି, ମୁଁ 3 ଥର ତାକୁ ଘୋରେଇକି ନେଉଛି। ଆଉ ଗୋଟେ ତ ମରିଗଲା ସେଟା ହେଲା। ଆଉ ଯେତେବେଳେ ମୁଁ କମ୍ପ୍ଲେନ୍ କଲି ଏଠି କହିଲେ ନାହିଁ, ଆଉ ମେଡ଼ିକାଲ ସାର୍ଟିଫିକେଟ୍ ନେଇକିରି ଆସ, ଅପରେସନ୍ ସାର୍ଟିଫିକେଟ୍, ବିଷାକ୍ତ ଜିନିଷ ଖାଇଛି ବୋଲି। ଆଉ ସେଠି ଗଲା ବେଳକୁ ତ କିଛି ହେଇପାରିଲା ନାହିଁ। ଆଉ ହଁ ଠିକ୍ ଅଛି, ପରିଚୟ କ'ଣ କିଛି ହେଇଛି କହୁଥିଲେ? ମୋ ନାଁ ଟୁନୁରାମ ମହାନ୍ତ, କୁଆପଶର ୱାର୍ଡ଼ ମେମ୍ବର। ଆମ ଗାଁରେ ଏକ ରାଇସ୍ ମିଲ୍ ହେଇଛି, ରାଇସ୍ ମିଲ୍ ହେଇଛି ଭଲ ହେଇଛି, କିନ୍ତୁ ରାଇସ୍ ମିଲ୍ର ଯେଉଁ ସବୁ ପଚା ପାଣି ଆମର ଆଉଟ୍ ସାଇଡ଼୍ରେ ପାଣି ଛାଡ଼ୁଛି, ସେ ପଚା ପାଣି ପିଇକି ଆମର ଗାଈ ବଳଦ ସବୁ ମରୁଛନ୍ତି ରୋଗବାଗ ହେଇକି, ଆଉ ଆମର କାଜୁ ଗଛ ସବୁ ମରିଯାଉଛି, ଆମର ମୂଲ୍ୟବାନ ସବୁ ଶାଗୁଆନ ଗଛ ସବୁ ମରିଗଲାଣି, ଆଉ ଅଯଥା ମଶା ମାଛି ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ଆମର ହେଉଛି, ଆମେ ସାଧାରଣତଃ ଗାଁର ଲୋକ ହେଉଛି ଆମର ଚାଷୀ ପରିବାର, ଆଉ ଆମର ଚାଷ ଉପରେ ନିର୍ଭର। ଆମର ଗାଈ ବଳଦ ମରିଯିବାରୁ ଆମର ଚାଷୀ ଲୋକ ଆମର ଗାଈ ବଳଦ କିଣିବେ କେଉଁଠୁ? ରାଶିମିମାଲା କ'ଣ କହୁଛନ୍ତି? ଚାଷୀବାଲା ଆମର ବିରୋଧ କରୁଛନ୍ତି ଯେ ପାଣି କାହିଁକି ତୁ ଛାଡ଼ୁଛୁ। ନା ନା, ରାଶିମିମାଲା କ'ଣ କହିଲେ? ରାଶିମିବାଲା ସେ କହିଥିଲେ ପାଣି ଛାଡ଼ିବିନି, ସେ ତାର ମନ ଇଚ୍ଛା ରାତିରେ ରାତି 12:00 ବେଳେ ମନ ଇଚ୍ଛା ଲୁଚି ଲୁଚିକି ଛାଡ଼ି ଦେଉଛି ପାଣି, ଏବଂ ସେ ଗାଁରେ ପ୍ରତିଶ୍ରୁତି ଦେଇଥିଲା ଯେ ସବୁ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ସବୁ ବାହାର ପିଲାକୁ କାମ ଦେଉଛି, ଗାଁ ଲୋକକୁ ଦେଉନି କାମ। ଆଉ ଗାଁରେ ଲାଇଟ୍ ଦେବା ପାଇଁ କହିଥିଲା, ପାଣି ସୁବିଧା ବ୍ୟବସ୍ଥା କରିବା କଥା କହିଥିଲା, କିନ୍ତୁ ପାଣି ବି ସଫିସିଏଣ୍ଟ ଦେଉନି କି ଲାଇଟ୍ ବ୍ୟବସ୍ଥା ପର୍ଯ୍ୟନ୍ତ କରିନାହାନ୍ତି। ମେନ୍ ହେଉଛି ଗାଁର ପିଲାକୁ, ଅଧା ପିଲାଙ୍କୁ ଏନ୍ଗେଜ୍ ବି ଦେଉନି, ସେ ବାହାରିଆ ପିଲା ଆଣିକି ସବୁ ଝାଡ଼ଖଣ୍ଡରୁ ଆଣିକି ପିଲା ସବୁ କାମରେ ଲଗାଉଛି। ତେଣୁ କେମିତି ଗାଈ ମଲା ତା ବାବଦରେ କ'ଣ କହିବେ? ମୁଁ ସେ ଲକ୍ଷ୍ମଣ ମହାନ୍ତ, କୁଆପଶୀ ଗ୍ରାମବାସୀ। ମୋର ବଳଦ ଏଇ ରାଇସ୍ ମିଲ୍ ପାଖରେ ଏଇ ସବୁ ଚୋରା ବୁଲା କରନ୍ତି, ଇଆଡ଼େ ଚୋରିବାକୁ ଗଲାବେଳେ ସବୁ ଏଇ ପାଣି ପିଉଛନ୍ତି, ଓ ଏଇ ଯେଉଁ ଭୁସି ପଡ଼ୁଛି ବାହାରେ ସେଗୁଡ଼ା ଖାଇଛନ୍ତି, ବାଲି ଗୁଡ଼ି ସବୁ ପଡ଼ିକି ଖାଇକି ମାନେ ବଳଦ ଝାଡ଼ା ଫେରି ପାରୁନାହାନ୍ତି, ପୁରା ଟାଣୁଆ ଝାଡ଼ା ହେଇଯାଉଛି, ଝାଡ଼ାରେ ବି ବାଲି ଗୁଡ଼ି ବାହାରୁଛି। ଗୋଟେ ବଳଦଟା ମରିଯାଇଛି, ପୁଣି ଆଉ ଗୋଟେ ଆକ୍ରାନ୍ତ ହୋଇଛି ଗାଈଟେ, ସେ ବି 3-4 ଦିନ ହେଲା ଆଉ ଭଲସେ ଖାଉନି କି ଝାଡ଼ା ଫେରି ପାରୁନି ଭଲସେ। ରାଇସ୍ ମିଲ୍ ପଚାରିଲା, ରାଇସ୍ ମିଲ୍ କ'ଣ କହିଲେ? ରାଇସ୍ ମିଲ୍ରେ କମ୍ପ୍ଲେନ୍ କଲେ ସେ କହୁଛନ୍ତି ମୁଁ ବାହାରେ ପାଣି ଛାଡ଼ିବି ନାହିଁ ବୋଲି କହୁଛନ୍ତି, ଦେଖିଲା ବେଳକୁ ରାତି 11:00-12:00 ବେଳେ ପାଣି ଛାଡ଼ି ଦେଉଛନ୍ତି। କିସ ହେଇଛି କହିବେ? ରମେଶ ମହାନ୍ତ। କ'ଣ କିସ ହେଇଛି? ପୋଖରୀରେ ଆଜ୍ଞା ପାଣି ସବୁ ଗଡ଼ି ଯାଇକିରି ମୋ ପୋଖରୀରେ ମାଛ ମରିଗଲେ, 7,000 ଟଙ୍କାର ମାଛ ଛାଡ଼ିଥିଲି, କୁଆଡ଼ୁ ମୁଁ କିସ କରିବି? ମାଛ ଗେଣ୍ଡା ସବୁ ପୋଖରୀରେ ମରି ସରିଗଲେ ପଚା ପାଣି ଢୁକିକିରି, ଆଉ ଯେତେ ମନା କଲେ ବି ଉପରେ ଛାଡ଼ି ଦେଉଛନ୍ତି, ଗଡ଼ିକିରି ପାଣି ଯାଇକିରି ପଶି ଯାଉଛି। କିଏ ଛାଡ଼ିଲା ପାଣି? ଆଜ୍ଞା ତାଙ୍କର ପିଲା ରଖିଛନ୍ତି ଆଜ୍ଞା ରାଇସ୍ ମିଲ୍ର। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।